ଏକ ଇଂରାଜୀ ଅଧିକାରୀ ଯେତେବେଳେ ଭଗବାନ ଜଗନ୍ନାଥଙ୍କୁ ପରୀକ୍ଷା କଲେ, ସେଦିନ ଯାହା ଘଟିଲା ଶୁଣି ରୋମାଞ୍ଚିତ ହେଇଯିବେ। ପୁରୀ ଶ୍ରୀମନ୍ଦିର, ଯେଉଁଠି ପ୍ରତିଦିନ ଲକ୍ଷାଧିକ ଭକ୍ତଙ୍କ ପାଇଁ ମହାପ୍ରସାଦ କରାଯାଏ, କିନ୍ତୁ କେବେ ବି ପ୍ରସାଦ କମ୍ ପଡ଼େନି, ନାହିଁ କି ବ୍ୟର୍ଥ ଯାଏ। କୁହାଯାଏ, ଗୋଟେ ଦିନ ବହୁତ ଭୟଙ୍କର ବର୍ଷା ହେଲା। ଭକ୍ତ ସଂଖ୍ୟା ଅନୁମାନ ଠାରୁ 5 ଗୁଣା ବଢ଼ିଗଲେ। ମହାପ୍ରସାଦ ତିଆରି ହେଇଥିଲା ମାତ୍ର 12,000 ଲୋକଙ୍କ ପାଇଁ, କିନ୍ତୁ ଆସିଲେ 60,000 ଭକ୍ତ। ତଥାପି ଚମତ୍କାର ଏହି, ସମସ୍ତଙ୍କୁ ମହାପ୍ରସାଦ ମିଳିଲା, କାହାକୁ ବି କମ୍ ଲାଗିଲା ନାହିଁ। ଏହି କଥା ଶୁଣି ଇଂରେଜ ଅଧିକାରୀ ଜଣକ ବିଶ୍ୱାସ କରିପାରିଲେ ନାହିଁ। ସେ ନିଜେ ସତ୍ୟ ଜାଣିବାକୁ ଜଗନ୍ନାଥ ମନ୍ଦିରକୁ ଆସିଲେ। ସେ ରୋଷେଇଆ ମାନଙ୍କୁ ଆସି କହିଲେ, "ଆଜି ଅଧିକ ଭକ୍ତ ଆସିବେ, କିନ୍ତୁ କମ୍ ପ୍ରସାଦ କରାଯିବ।" ରୋଷେଇଆ ମାନେ କମ୍ ପ୍ରସାଦ କଲେ, କିନ୍ତୁ ଭକ୍ତ ଆସିଲେ ହଜାର ହଜାର। ତଥାପି ସମସ୍ତଙ୍କୁ ପ୍ରସାଦ ମିଳିଲା। ଏହା ଦେଖି ସେ ଇଂରେଜ ଅଧିକାରୀ ଭାବବିହ୍ୱଳ ହୋଇ କହି ପକାଇଲେ, "ଏହା ସାଧାରଣ ରୋଷେଇ ନୁହେଁ, ଏହା ହେଉଛି ଭଗବାନ ଜଗନ୍ନାଥଙ୍କ ଲୀଳା।" ସେହି ଦିନ ପରେ ସେ ଜୀବନର ଶେଷ ପର୍ଯ୍ୟନ୍ତ ପୁରୀରେ ରହି ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ ହୋଇଗଲେ।